ଛାଡ଼ିଗଲା ରୋଡ୍ ରୋମିଓଙ୍କ ରସିକିଆ ପ୍ରେମ। କମେଣ୍ଟ ମାରିଲେ ଗୋଡ଼ ଧରିଲେ, ଛାତ୍ରୀଙ୍କୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ଶେଷରେ ଗୋଡ଼ ଧରି ଭୁଲ ମାଗିଲେ ଯୁବକ। ଥମିବାର ନା ନେଉନି ରୋଡ୍ ରୋମିଓଙ୍କ କାରନାମା। ଛାତ୍ରୀଙ୍କୁ କମେଣ୍ଟ ମାରି ଗୋଡ଼ ଧରି ଭୁଲ ମାଗିଲେ ଯୁବକ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ପୋଲିସ ଓ ଘର ଲୋକଙ୍କ ସାମ୍ନାରେ ଗୋଡ଼ ଧରି ଭୁଲ ମାଗୁଛନ୍ତି ଯୁବକ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଘଟିଛି ଆଠଗଡ଼ ତିଗିରିଆ ଅଞ୍ଚଳରେ। ଭୁଲ ମାଗୁଥିବା ଯୁବକ ତିଗିରିଆ ଅଞ୍ଚଳର ବୋଲି ଜଣାପଡ଼ିଛି। କିଛି ଦିନ ହେବ ଯୁବକ କଲେଜ ଛାତ୍ରୀଙ୍କୁ ପିଛା କରିବା ସହ କମେଣ୍ଟ ମାରୁଥିଲେ। ପରେ ଛାତ୍ରୀ ଜଣଙ୍କ ଘରେ ଜଣାଇବା ପରେ ପରିବାର ଲୋକେ ଉକ୍ତ ଯୁବକଙ୍କୁ କାବୁ କରି ତିଗିରିଆ ଥାନାକୁ ଦେଇଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ ଆଉ ସମାଜସେବୀ। ଏଇ ଯୋଉ ଘଟଣାଟା ଘଟିଛି, ଏଟା ହଉଛି ଗୋଟେ ପ୍ରି ପ୍ଲାନ ଘଟଣା। ସ୍ୱତନ୍ତ୍ର ଭାବରେ ତାକୁ ରଖାଯାଇଛି, ତାକୁ ମାଡ଼ ମରାଯାଇଛି, ତାକୁ ଭୁଲ ମଗାଯାଇଛି, ତାର ଭିଡିଓ ରେକର୍ଡିଂ କରାଯାଇଛି, ତାକୁ ହ୍ୟୁମିଲେସନ କରିବା ପାଇଁ, ତାକୁ ସୁଇସାଇଡ କରିବା ପାଇଁ, ତାର ପରିବାରକୁ ବଦନାମ କରିବା ପାଇଁ ଏହା ଏକ ଗୋଟେ ଗୋଟେ ଯୋଜନା ଭାବରେ ଗୋଟେ ପ୍ଲାଣ୍ଟ କରାଯାଇଛି, ଗୋଟେ ଷ୍ଟୋରି। ଏମିତି କମେଣ୍ଟ ମାରିବା ପୂର୍ବରୁ ସେମାନେ ଭାବିବା କଥା ଯେ ଆମ ଘରେ ବି ଆମର ମା ଅଛି, ଭଉଣୀ ଅଛି, ସମସ୍ତେ ଅଛନ୍ତି, ତା ଦେହରେ ଆମେ କାହିଁକି କମେଣ୍ଟଟା ମାରିବା, ତାକୁ କଣ ପାଇଁ ମାରିବା କମେଣ୍ଟ। ତ ସେ ଜିନିଷ ଗୁଡିକ ତାଙ୍କ ଭିତରେ ଚେତନ ପଶୁନି, ଆଉ ଯେତେବେଳେ ସେ କନସିୟସ ହେଇଯାଇଛନ୍ତି ଗୋଡ ଧରି ଦେଇଛନ୍ତି। କେତେ ଏସବୁ ଦୃଷ୍ଟିରେ ଏଗୁଡା ପାଇଁ ବି ନ୍ୟାୟ ଅଛି, ମାନେ ଏହା ପାଇଁ ବି ପ୍ରଚୁର ଦଣ୍ଡ ଦବା ଦରକାର। ରୋଡ୍ ରୋମିଓ ହେଲେ ସାବାର, ସର୍ବସମ୍ମୁଖରେ ହେଲେ ଲଜ୍ଜିତ, ଆଉ ଛାଡିଗଲା ବାବୁଙ୍କ ରସି କ୍ୟାଗିରି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।